ପାଣି ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ମୁଣ୍ଡରେ ହାଣ୍ଡି, କାଖରେ ଗରା ଧରି ଏମାନେ ବାହାରିଛନ୍ତି ପାଣି ପାଇଁ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଏନ୍ଏସି ଅଞ୍ଚଳର। ଆଉ ଏଠି ପିଇବା ଯୋଗେ ବିଶୁଦ୍ଧ ପାଣି ଯୋଗାଣ ପାଲଟିଛି ସାତ ସପନ। ଜଳକଷ୍ଟ ଦୂରର ଏକମାତ୍ର ମାଧ୍ୟମ ଚୁଆ ପାଣି। ରାଜ୍ୟରେ ସୂର୍ଯ୍ୟତାପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଲୋକମାନେ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ହେଉଛି ଏନ୍ଏସିର ଦୁଇ ନମ୍ବର ୱାର୍ଡର ଘାଟଘର ସାହିର ଦୃଶ୍ୟ। ଏଠାକାର ଲୋକେ ପାଣି ମୁନ୍ଦାଇ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୱାର୍ଡରେ ଦୁଇଟି ଟ୍ୟୁବୱେଲ୍ ଅଛି, କିନ୍ତୁ ସେହି ପାଣିରେ ନା ଭାତ ରନ୍ଧା ହୋଇପାରୁଛି ନା ତରକାରୀ, ଯାହାଫଳରେ ପାଣି ଟିକିଏ ପାଇଁ ଯିବାକୁ ପଡ଼ୁଛି ମାଇଲେ ଦୂର ପଞ୍ଚାୟତକୁ। ଭାତ ହେଉନି ପାଣିର ନେବା ପାଇଁ, ସେଥିପାଇଁ ଏଠିକି ଏଇ ଗାଁକୁ ଆସେ ପାଣି ନେଇଥିଲେ। କିଛି ବାଟ ଏଠି ଘର କତିରୁ ବହୁତ ଟିକେ ବାଟ, ବହୁତ ବାଟେ ହେଇଛି, କିଛି ବୁଝୁନାହାନ୍ତି ସେମାନେ। ଏମିତି ଆସୁଛନ୍ତି, ଏଇଭଳିଆ ଇଏ କରିକି ନେଇକି ଯାଉଛନ୍ତି, କିଛି କରୁନାହାନ୍ତି। ଆମେ ପାଣି ନେଇତେ ଆସୁଛେ, ଭାତ ହେଉନି କି ତରକାରୀ ହେଉନି, ଖାଲି ମେଘ ପାଣିର ଆସିକି ଅନ୍ୟ ଗାଁର ନେଉଛେ। ଆଉ କିସ କରିବା, ବର୍ଷା ପାଣି ହେନେ ବି ଆମେ ଉଦା ହେଇକି ଆସିକି ନେଉଛେ, ଆମ କଥା କିଛି ବୁଝୁନାହାନ୍ତି। ଅନ୍ୟପଟେ ସରକାରୀ ଯୋଜନାରେ ପାଣି ପାଇପ୍ଲାଇନ୍ ବିଛା ହୋଇଛି, କିନ୍ତୁ ପାଣି ଆସିବାର ନାଁ ଧରୁନାହିଁ। ତେବେ ଏନେଇ ବହୁବାର ଗ୍ରାମବାସୀ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବହୁ ନେତା ମନ୍ତ୍ରୀ ଆସୁଛନ୍ତି ଆଉ ପ୍ରତିଶ୍ରୁତି ବି ଦେଉଛନ୍ତି, କିନ୍ତୁ ଆମ ସମସ୍ୟା କି ସମାଧାନ କରୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଓ ଅବହେଳା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଏନେଇ ଆମ ପ୍ରତିନିଧି ନୀଳଗିରି ଉପଜିଲ୍ଲାପାଳଙ୍କ ନିକଟରେ ସମସ୍ୟାକୁ ନେଇ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ପାଣି ଆଣିବା ନାଗି ବିଲ ବାଡ଼ି ଯାଇକି ମାଲଢିଆ ପହଞ୍ଚି ଯାଉଛେ ପାଣି ଆଣିବା ନାଗି, ମାଲଢିଆରୁ ପାଣି ଆଣିଲା ଭାତ ମାଲଢିଆରୁ ଆମର ଚୁଆ ଅଛି ସେଠି ଗୋଟେ ସେଇଠି ଆଣିଛେ, ସେଇଠି ପାଣି ଆଣିକି ଭାତ ରାନ୍ଧୁଛେ। ଚତୁର୍ମାସ ଯେ ବହୁ ଲୋକଙ୍କ ଘରକୁ ଗଲା ବେଳକୁ କୂଅକୁ ପାଣି ଆଣିତେ ଲୋକମାନେ ବି ଦେଉନାହାନ୍ତି, ଆଉ ସିଏ କହୁଛନ୍ତି ତୁମର ହେଉଛୁ ଏନ୍ଏସିର କିଛି ଗୋଟେ କରୁନାହାନ୍ତି, ଆମେ ସବୁବେଳେ ଦେବା ନା, ସେମାନେ ପଇସା ପତ୍ର ଖର୍ଚ୍ଚ କରିକି ପାଣି ଆଣିଛନ୍ତି ନା। ଆମର ସେ ଟିୱେଲ ପରା ପାଣି ବାହାରୁ ନାହିଁ କି ସେଥିରେ ଆମର ଭାତ ତରକାରୀ କିଛି ହେଉନାହିଁ, ହେଉନି ସାହାଯ୍ୟ ଆମେ ଯାଉଛେ ପାଞ୍ଚ ମାଇଲ ଦଶ ମାଇଲ ବାଟକୁ ପାଣି ଆଣିତେ, ଆଉ ଯଦି ବି ଯାଉଛେ ପାଣି ବି ଯଦି ଆଉଛନ୍ତି କରୁଛନ୍ତି କି ଆମର ଯେମାନେ ସବୁ ମନ୍ତ୍ରୀ ଅଛନ୍ତି ସେମାନେ ବି କିଛି ବୁଝୁନାହାନ୍ତି, କିସ ଅଛି କିସ ନାହିଁ ଯିବା ସେ ଗାଁର ବୁଝିବା, କିସ କେହି କିଛି ବୁଝୁନାହାନ୍ତି କି ଏତେ ବନ୍ୟା ବାତ୍ୟା ଯାଉଥିବେ କେହି ଆସୁନାହାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର ଏ ହେଉଛି ଦୁଇ ନମ୍ବର ୱାର୍ଡ ଭାଟଘର ସାହି, ଯେଉଁଠି କି ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି। ଗାଁରେ ଅଛି ଦୁଇ ଦୁଇଟି ଟ୍ୟୁବୱେଲ ହେଲେ କାମରେ ଆସୁନି, ଏଥିରୁ ନେଇ ରାନ୍ଧିଲା ବେଳେ ଭାତ ସିଝୁନି କି ତରକାରୀ ମଧ୍ୟ ସିଝୁନି, ଯେଉଁଥିପାଇଁ ଗାଁର ମହିଳାମାନଙ୍କୁ ଯିବା ପାଇଁ ପଡ଼ୁଛି ମାଇଲ ମାଇଲ ଦୂର, ଆଉ ତାହା ସହ ଜୀବନକୁ ବାଜି ମଧ୍ୟ ଲଗାଉଛନ୍ତି, କାହିଁକି ନା ଗୋଟିଏ ପଟେ ଭାଲୁର ଭୟ ଏବଂ ଅନ୍ୟପଟେ ରାଜପଥରେ ଆସୁଥିବା ଗାଡ଼ି ମୋଟରର ଭୟ। ଏଥିଲାଗି ସେମାନେ ସ୍ଥାନୀୟ ପ୍ରଶାସନର ବାରମ୍ବାର ଅଭିଯୋଗ କରିଛନ୍ତି ହେଲେ କେହି ଶୁଣିନାହାନ୍ତି ସେମାନଙ୍କ ଦୁଃଖ। ବାଲେଶ୍ୱର ଜିଲ୍ଲା ନୀଳଗିରି କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ସହ ପ୍ରକାଶ ମହାନ୍ତି, ଦ ଅର୍ଗସ୍ ଡଟ୍ ଇନ୍।